ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ କମୁଛି ସଂକ୍ରମଣ ଚବିଶ ଘଣ୍ଟାରେ ବାହାରିଲା ଦୁଇହଜାର ଛଅଶହ ସତାନବେ କରୋନା ଆକ୍ରାନ୍ତ ପୁଣି ତେଇଶ ମୁଣ୍ଡ ନେଲା କରୋନା ରାଜ୍ୟରେ ପାଞ୍ଚ ଯାଏ ପ୍ରବଳ ବର୍ଷା ସମ୍ଭାବନା ଆସନ୍ତା ସପ୍ତାହରୁ କମିବ ଶୀତ ରାଜ୍ୟରେ ତିନି ହଜାର ନଅଶହ ପଞ୍ଚାନବେ କୋଟିର ଜିଏସ୍ଟି ସଂଗ୍ରହ ମଦ ପେଟ୍ରୋଲ୍ରୁ ଆୟ ଆଠଶହ ତେପନ କୋଟି କୋହଳ ହୋଇପାରେ ପଞ୍ଚାୟତ ନିର୍ବାଚନ କଟକଣା ସଭାସମିତିକୁ ମିଳିବ ଅନୁମତି ସୋମବାରଠାରୁ ରାଜ୍ୟରେ ଖୋଲିବ ଶିକ୍ଷାନୁଷ୍ଠାନ ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ସ୍କୁଲ ଖୋଲିବାର ପ୍ରସ୍ତୁତି ପୁଣି ଚର୍ଚ୍ଚାରେ ରାଜ୍ୟରେ ସବୁଠୁ ଧନୀ ମଠ ଗୁପ୍ତଧନର ସନ୍ଧାନରେ ଆଜି ପୁଣି ଖୋଳାଯିବ ଏମ୍ଆର୍ ମଠ ପୁରୀ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ଅନୁଯାୟୀ ଓଡ଼ିଶାରେ ଦୁଇହଜାର ତିନିଶହ ଅଣାଅଶୀଟି ଟାୱାର ସ୍ଥାପନ ବ୍ୟବସାୟୀଙ୍କ ଝୋଲନ୍ତା ମୃତଦେହ ଉଦ୍ଧାର ଆତ୍ମହତ୍ୟା ଅଭିଯୋଗ ବରଗଡ଼ କର୍ମଚାରୀଙ୍କ ଲାଗି ଆସିଲା କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ସ ଆଟେଣ୍ଡାନ୍ସ ୱାର୍କ ଟାଇମିଙ୍ଗ୍ ୱାର୍କ ଫ୍ରମ୍ ହୋମ୍ ଏବଂ ଅଫିସ୍ ଆସିବାର ନୂଆ ନିୟମ ଉତ୍ତରପ୍ରଦେଶ ନିର୍ବାଚନରେ ଆଜି ଗୋରଖପୁରରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ବାଚନ ପୂର୍ବରୁ ଚନ୍ନୀଙ୍କୁ ଝଟକା ମନି ଲଣ୍ଡ୍ରିଂ ମାମଲାରେ ଚନ୍ନିଙ୍କ ପୁତୁରାଙ୍କୁ ଗିରଫ କଲା ଇଡି पुनरे निर्माणाधीन कोठारे कार्य श्रमिक उप पड्ला लुहास्लाप सात मृत तिनी महला कोठारो दुई फिंगी दला जुवक जन मृत उत्यक्त जनता जादेले जानवाहान पाटना बिहार देशले तिनश्रु अधिक सहर पचास लक्ष जाए ऋण देउछ फेसबुक सर्त लाग स्थगित रहिला दुई हजार बइस परीक्षा परीक्षा स्थगित पा ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି ଛଅରୁ ଆଠ ସପ୍ତାହ ସ୍ଥଗିତ ରହିବ ବିଶ୍ୱବ୍ୟାପୀ କରୋନାରେ ଅଠତିରିଶ ଦଶମିକ ଆଠ ଏକ କୋଟି ଲୋକ ଆକ୍ରାନ୍ତ ସତାବନ ଦଶମିକ ଦୁଇ ଆଠ ଲକ୍ଷ ମୃତ ଆମେରିକାରେ ଆକ୍ରମଣରେ ଆଇଏସ୍ଆଇଏସ୍ କମାଣ୍ଡର ଅବୁ ଇବ୍ରାହିମ୍ ନିହତ ପାକିସ୍ତାନର ବାଲୁଚିସ୍ତାନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଘମାଘଟ ଲଢ଼େଇ ଦେଖିବାକୁ ମିଳିଛି ତେର ଆତଙ୍କୀ ନିହତ ସାତ ସୈନ୍ୟ ମୃତ ଫେବୃୟାରୀ ଦଶରୁ ରଣଜିତ ଟ୍ରଫି ଗ୍ରୁପ୍ ଡିରେ ଓଡ଼ିଶା ଉଣେଇଶ ବର୍ଷରୁ କମ୍ ବିଶ୍ୱକପ୍ରେ ଫାଇନାଲ୍ ପୂର୍ବରୁ ଟିମ୍ର ଖେଳାଳିଙ୍କୁ ମନ୍ତ୍ର ଦେଲେ ବିରାଟ କୋହଲି